ନନ୍ଦନକାନନ ଟିମ୍ ଦ୍ୱାରା ହଂସୁପାଳରୁ ଘଡ଼ିଆଳ ଉଦ୍ଧାର। ଦୀର୍ଘ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ହଂସୁପାଳ ନିକଟସ୍ଥ ପୁରୀ ମୁଖ୍ୟ କେନାଲରୁ ନନ୍ଦନକାନନ ଟିମ୍ 16 ଫୁଟିଆ ଅଣ୍ଡିରା ଘଡ଼ିଆଳ କୁମ୍ଭୀର ଉଦ୍ଧାର କରିଛି। ଶୁକ୍ରବାର ସକାଳୁ ନନ୍ଦନକାନନ ଟିମ୍ ହଂସୁପାଳ ମୁଖ୍ୟ ରାସ୍ତା ନିକଟ ପୁରୀ ମେନ୍ କେନାଲ ନିକଟରେ କୁମ୍ଭୀରଟି ଥିବା ଖବର ମିଳିଥିଲା। ନନ୍ଦନକାନନ ବାୟୋଲୋଜିଷ୍ଟ ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ବନପାଳ ରାମଚନ୍ଦ୍ର କାଣ୍ଡି, ଜନ୍ତୁରକ୍ଷକ ପଠାଣି ଜେନା, ଅସ୍ଥାୟୀ କର୍ମଚାରୀ ପ୍ରକାଶ ମଣ୍ଡଳ ଦିନ 10ଟାରେ ହଂସୁପାଳ କେନାଲ ନିକଟରେ ପହଞ୍ଚିଥିଲେ। ଜାଲ ସାହାଯ୍ୟରେ କୁମ୍ଭୀରଟିକୁ ଉଦ୍ଧାର କରି ନନ୍ଦନକାନନ ଅଣାଯାଇଛି। କୁମ୍ଭୀରଟି କେନାଲର ବିଭିନ୍ନ ସାଇପନରେ ମାଡ଼ ହୋଇ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତେଣୁ ତାକୁ କିଛି ଦିନ ପ୍ରାଣୀ ଉଦ୍ୟାନରେ ଅବଜରଭେସନରେ ରଖି ସ୍ୱାସ୍ଥ୍ୟ ଠିକ୍ ହେବା ପରେ ତାକୁ ପୁଣି ମହାନଦୀରେ ଛଡ଼ାଯିବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ସୂଚନାଯୋଗ୍ୟ 2 ଡିସେମ୍ବର 2021ରେ ନନ୍ଦନକାନନରୁ ଏହି ଘଡ଼ିଆଳଟି ସାତକୋଶିଆ ଛଡ଼ାଯାଇଥିଲା। 30 ଦିନ ମଧ୍ୟରେ ସେ ଏହି ତଳଭାଗକୁ ଚାଲି ଆସିଥିଲା।